ମହଙ୍ଗା ପଡ଼ିଲା ମୁହଁ ଖୋଲିବା। ସରକାରୀ ଅବ୍ୟବସ୍ଥାକୁ ନେଇ ମୁହଁ ଖୋଲି ଗଲେ ଜେଲ। ଆମେ କହୁଛୁ ବହୁ ଚର୍ଚ୍ଚିତ ଅଡିଓ ଭାଇରାଲ ହେବା ଘଟଣା ବିଷୟରେ। କୋଭିଡ ହସ୍ପିଟାଲରେ ଚିକିତ୍ସା ନେଇ ଲକ୍ଷ୍ମୀକାନ୍ତ ବେହେରା ନାମକ ଜଣେ ବ୍ୟକ୍ତି ତାଙ୍କ ବନ୍ଧୁ ବିଶ୍ୱଜିତ ମହାନ୍ତିଙ୍କୁ ଫୋନ ଯୋଗେ କହିଥିଲେ, ହେଲେ କୌଣସି କାରଣରୁ ଉଭୟଙ୍କ ବାର୍ତ୍ତାଳାପର ରେକର୍ଡିଂ ଭାଇରାଲ ହୋଇଯାଇଥିଲା। ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମରେ ତାହା ପ୍ରସାରିତ ମଧ୍ୟ ହୋଇଥିଲା, ଯାହାଦ୍ୱାରା ପଦାରେ ପଡ଼ିଯାଇଥିଲା ରାଜ୍ୟ ସରକାରଙ୍କ କୋଭିଡ ଚିକିତ୍ସାର ଅସଲ ଚିତ୍ର। ଆଉ ଅଡିଓ ଭାଇରାଲ କରିଥିବାରୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଭଳି ସଙ୍ଗୀନ ଦଫାରେ ଉଭୟ ବିଶ୍ୱଜିତ ମହାନ୍ତି ଓ ଲକ୍ଷ୍ମୀକାନ୍ତ ବେହେରାଙ୍କୁ ଗିରଫ କରି ତିନିଦିନିଆ ରିମାଣ୍ଡରେ ନେଇଛି ପୋଲିସ। ତେବେ ଗିରଫଦାରୀ ପରେ ଉଭୟଙ୍କ ପରିବାର ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତକାଲି ପୋଲିସ ଆସି ଲକ୍ଷ୍ମୀକାନ୍ତଙ୍କ ସାଲାରୀ ସ୍ଲିପ୍, ବ୍ୟାଙ୍କ ପାସ୍ବୁକ୍ ଓ ମୋଟରସାଇକେଲ ନେଇଯାଇଛି ବୋଲି ଲକ୍ଷ୍ମୀକାନ୍ତଙ୍କ ଭାଇ କହିଛନ୍ତି। ସେ କେଉଁଠୁ ଆସିଥିଲେ, ତିନି ଚାରି ଜଣ ତିନିଟା ଚାରିଟା ଗାଡ଼ି ନେଇକି ଆସିଥିଲେ ଏବଂ ତାକୁ ତାଙ୍କୁ ମାଗିଲେ, କହିଲେ ତାଙ୍କ ଇଏଟା ଆଇଡେଣ୍ଟି ପ୍ରୁଫ୍ଟା ଦିଅ, ତାଙ୍କ ଅଫିସ୍ ଆଇଡେଣ୍ଟି ପ୍ରୁଫ୍ଟା। ଇଏ କହିଲେ କହିଲେ ସେ ଆଇଡେଣ୍ଟି ପ୍ରୁଫ୍ଟା ଏଠି ନାହିଁ, ସେ ମୁଁ ନେଇଯାଇଥିଲି କୋର୍ଟକୁ, ଯେହେତୁ ଏ ଯେଉଁ ମୋ ପାଖରେ ଥିଲା। ସେ ତାଙ୍କର ତାପରେ ଭାଇଙ୍କ ଦ୍ୱାରା ଫୋନ୍ କରି କରେଇଲେ ଯେ ତାଙ୍କ ବ୍ୟାଙ୍କ ପାସ୍ବୁକ୍ଟା ଦିଅ ଆଉ ତାଙ୍କ ସାଲାରୀ ସ୍ଲିପ୍ଟା ଦିଅ। ଆଉ ଏମାନେ ଭାଇ ଯେତେବେଳେ କହିଲେ ଏମାନେ ଦେଇଦେଲେ ଆଉ ତାଙ୍କ ଗାଡ଼ି ଚାବିଟା ଦେବାକୁ ମାଗିଲେ, ତାଙ୍କ ଗାଡ଼ି ଚାବି ବି ସେ ନେଇଯାଇଛନ୍ତି। ସାଙ୍ଗଙ୍କ ଆଗରେ ଏଇଟା ଶୁଣାଶୁଣିରେ ସେ ଭିତରେ ସବୁ ଯେତିକି ପେସେଣ୍ଟ ଥିଲେ ସେମାନେ ସବୁ କୁହାକୁହି ହଉଥିଲେ, ବାହାର ଲୋକ ବି କଥାବାର୍ତ୍ତା ହଉଥିଲେ, ସେ ବି ଶୁଣିକି ସେଇଟା କହିଦେଇଛନ୍ତି। ଜାଣିନୁ ସେ କ'ଣ କହିଛନ୍ତି କ'ଣ ନାହିଁ, ଯଦି ଭୁଲ କରିଦେଇଛନ୍ତି ମୁଁ ଖାଲି ଏତିକି କହୁଛି ସରକାରଙ୍କୁ, ତାଙ୍କୁ କ୍ଷମା କରନ୍ତୁ ଯଦି କହିଛି। ଅନ୍ୟପଟେ ଲକ୍ଷ୍ମୀକାନ୍ତଙ୍କ ପରିବାରକୁ ଭେଟିଛି ବିଜେପିର ପ୍ରତିନିଧି ଦଳ। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ, ଜଗନ୍ନାଥ ପ୍ରଧାନ ଓ ଦିଲ୍ଲୀପ ମହନ୍ତଙ୍କ ସମେତ ଅନ୍ୟ ନେତୃବୃନ୍ଦ ଗିରଫ ହୋଇଥିବା ଲକ୍ଷ୍ମୀକାନ୍ତ ବେହେରାଙ୍କ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି। ତେବେ ଲକ୍ଷ୍ମୀକାନ୍ତ କ'ଣ ଏମିତି ଭୁଲ କଲେ ଯେ ତାଙ୍କୁ ଗିରଫ କରାଗଲା ବୋଲି ପ୍ରଶ୍ନ ଉଠାଇଛି ବିଜେପି। କୋଭିଡ ମ୍ୟାନେଜମେଣ୍ଟକୁ ନେଇ ଶହ ଶହ ଭିଡିଓ ଭାଇରାଲ ହେଉଛି, ତାହେଲେ ଲକ୍ଷ ଲକ୍ଷ ଲୋକଙ୍କୁ ଗିରଫ କରିବେ କି ସରକାର? ପ୍ରତିଶୋଧ ପରାୟଣ ହୋଇ ସାଧାରଣ ଲୋକଙ୍କୁ ଗିରଫ କରି ହଇରାଣ ନ କରି ସରକାର ଯଥାଶୀଘ୍ର ଲକ୍ଷ୍ମୀକାନ୍ତଙ୍କୁ ମୁକ୍ତ କରନ୍ତୁ ବୋଲି ବିଜେପି ଦାବି କରିଛି। ଏହାସହ କଂଗ୍ରେସ ମଧ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛି। ମୋ କହିବା କଥା, ଯଦି ଭାଇରାଲ ଏଇ କୋଭିଡ ଉପରେ ଶହ ଶହ ଭିଡ଼ିଓ ଭାଇରାଲ ହଉ, ଲକ୍ଷ ଲକ୍ଷ ଲୋକଙ୍କୁ ଆପଣମାନେ ଗିରଫ କରିକି ଜେଲ୍ରେ ତାଲ ପୁରେଇ ଦିଅନ୍ତୁ, ଆପଣ ଯେଉଁ କଥାକୁ ନିଷ୍ପତ୍ତି ନେଇଛନ୍ତି ଆପଣ। ତେଣୁ ବିଜେପି ତରଫରୁ ଏ କଥାକୁ ଦୃଢ଼ ନିନ୍ଦା କରାଯାଉଛି, ଏଭଳି ସାଧାରଣ ଲୋକଙ୍କୁ ଜେଲ୍ରେ ପୁରେଇବା ଘଟଣା ବିଜେପି ତରଫରୁ ଦୃଢ଼ ଭାବରେ ନିନ୍ଦା କରାଯାଉଛି। କିଭଳି ଭାବରେ ତାଙ୍କୁ ଅତି ଶୀଘ୍ର ମୁକ୍ତି କରାଯିବ, ତାଙ୍କ ନାଁରେ ଯେଉଁ ଦଫା ଲାଗିଛି ସେ ଦଫାକୁ ହଟାନ୍ତୁ ଏବଂ ଅତି ଶୀଘ୍ର ତାଙ୍କୁ କିଭଳି ଭାବରେ ମୁକ୍ତି କରାଯିବ ସେ ବ୍ୟବସ୍ଥା ମଧ୍ୟ କରନ୍ତୁ। ଏଥିରେ କିଛି ସତ୍ୟତା ଅଛି, ଯଦି ସତ୍ୟତା ନଥାନ୍ତା ସରକାର ଏତେ ଭିଣ୍ଡିକ୍ଟିଭ୍ ହେଉନଥାନ୍ତା। କାହିଁକି ଭିଣ୍ଡିକ୍ଟିଭ୍ ହେଉଛି? ଏଠି ନବୀନ ବାବୁଙ୍କ ପାଖରେ ମୋର ପ୍ରଶ୍ନ ଅଛି, ଆପଣ ସରକାର ଚଳାଉଛନ୍ତି ନା ଆଉ କିଏ ସରକାର ଚଳାଉଛି? ମୋର ନବୀନ ବାବୁଙ୍କ ପାଖରେ ନିବେଦନ ଅଛି, ତୁରନ୍ତ ଏ କଥାକୁ ସମାଧାନ କରନ୍ତୁ। ଯଦି ସାଧାରଣ ଜନତାଙ୍କୁ ଡରା ଧମକା କରିକି ଶାସନ ଚାଲେ ନାହିଁ। ଯଦି ପୂର୍ବରୁ କେବେ କୌଣସି ପେସେଣ୍ଟ ତା ପ୍ରୋବ୍ଲେମ୍ କହିଲା ବେଳେ ତୁମେ ଡକ୍ଟର କି ସେ ମେଡ଼ିକାଲ ଅଫିସର ଆସିକରି ତୁମେ ବାହାରେ କେବେ କୌଣସି ମିଡ଼ିଆରେ କହିନ ଯେ ଏଭଳି କରିଦେଲେ ବୋଲି କହିନ, ତ ଆଜି କେମିତି କେମିତି କହୁଛ? ଇଏ କେଉଁଠିକାର ନ୍ୟାୟ? ଇଏ ହେଉଛି ଅରାଜକତା, ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସମ୍ପୂର୍ଣ୍ଣ ଅରାଜକତା। ଇଏ ସରକାରଙ୍କର ମନମାନି, ଆମେ ଯାହା କହୁଛୁ ଯାହା କରୁଛୁ କେହି ପାଟି ଫୁଟେଇବେନି। ରାଜ୍ୟରେ ସରକାରୀ ଅବ୍ୟବସ୍ଥାକୁ ନେଇ ମତ ରଖିବା କ'ଣ ଆଇନ ବିରୋଧୀ କି? ଜଣେ ସାଧାରଣ ବ୍ୟକ୍ତି ଗଣତନ୍ତ୍ର ଶାସନରେ ନିଜ ମତ ପ୍ରକାଶ କରିପାରିବନି କି? ଏହାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଦର୍ଗ ଷ୍ଟୋଡିଙ୍ଗ।